महामहिम राष्ट्रपतिଙ୍କୁ ନେଇ ଟିଏମସି ମନ୍ତ୍ରୀ ଅଖିଳ ଗିରିଙ୍କର ଯେଉଁ ହୀନ ମନ୍ତବ୍ୟ, ଏହା ମମତା ବାନାର୍ଜୀଙ୍କର ମହିଳା ସଶକ୍ତିକରଣ ନାଁରେ ନାରୀ ଶକ୍ତିକୁ ଚରମ ଅବମାନନା। ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀ, ଏହାକୁ ଅସମ୍ମାନ କରିବା, ଅପମାନିତ କରିବା ଦେଶଦ୍ରୋହ ଠାରୁ କୌଣସି ଗୁଣରେ କମ୍ ନୁହେଁ। ଅତ୍ୟନ୍ତ ଘୃଣ୍ୟ ଏବଂ ନିନ୍ଦନୀୟ ଆଚରଣ। ସେ ମନ୍ତ୍ରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ତାଙ୍କୁ ତାଙ୍କର ମନ୍ତ୍ରୀ ପଦରୁ ତୁରନ୍ତ ବହିଷ୍କାର କରାଯାଉ। ପବ୍ଲିକ୍ ସ୍ପେସ୍ରେ ଥିବା ମହିଳାମାନଙ୍କ ଉପରେ ଏଭଳି ଟିପ୍ପଣୀ ଦେବା ସଭ୍ୟ ସମାଜରେ, ସଭ୍ୟ ଗଣତନ୍ତ୍ରରେ କେବେ ବି ଗ୍ରହଣୀୟ ନୁହେଁ। ଆଉ ଦେଶର ଯେଉଁ କିଛି ଅନୁଷ୍ଠାନ ରହିଛି ଯାହା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରାଯାଇପାରିବ ନାହିଁ, ଭାରତର ରାଷ୍ଟ୍ରପତି ହେଉଛି ସେଭଳି ଗୋଟିଏ ପଦବୀ ଯାହା ଉପରେ କୌଣସି ପ୍ରକାରର ଟିପ୍ପଣୀ ବା ପ୍ରଶ୍ନବାଚୀ ସୃଷ୍ଟି କରାଯାଇ ନପାରେ। ଏତେ ସାହସ ତୃଣମୂଳ କଂଗ୍ରେସର ହୋଇଗଲା ଯେ ସିଏ ମହାମହିମ ରାଷ୍ଟ୍ରପତିଙ୍କ ଉପରେ ଏଭଳି ଆପତ୍ତିଜନକ ମନ୍ତବ୍ୟ ଦେଇପାରିଲେ ଏବଂ ଜଣେ ମହିଳା ମୁଖ୍ୟମନ୍ତ୍ରୀ, ତାଙ୍କ ଦଳର ମୁଖ୍ୟ ୟାକୁ ସହିକରି ଏବେ ଯାଙ୍କେ କେମିତି ଅଛନ୍ତି, ଏଇଟା ହିଁ ସବୁଠୁ ବଡ଼ ପ୍ରଶ୍ନ ଆଜିକା ଦିନରେ। ଏଇ ଘଟଣାର ଆମେ ଘୋର ନିନ୍ଦା କରୁଛୁ, ୟାକୁ ସବୁ ବର୍ଗରୁ ମଧ୍ୟ ନିନ୍ଦା କରାଯାଉଛି। ଆମେ NCW ନ୍ୟାସନାଲ କମିଶନ ଫର ୱିମେନ ଆଉ ବିଭିନ୍ନ ଯେଉଁ ସାମ୍ବିଧାନିକ ଅନୁଷ୍ଠାନ ରହିଛି ଯେଉଁଠି ଆମେ ରିଡ୍ରେସାଲ ପାଇଁ ଯାଇପାରିବୁ, ଆମେ ନିଶ୍ଚିତ ଭାବରେ ଯିବୁ, କିନ୍ତୁ ମହିଳାମାନଙ୍କ ପାଇଁ ସୁସ୍ଥ ବାତାବରଣ ସୃଷ୍ଟି କରିବା ସବୁ ବର୍ଗର ଲୋକ ଏବଂ ସବୁ ରାଜନୈତିକ ଦଳର କର୍ତ୍ତବ୍ୟ। କେଉଁଠି ବି ମହିଳାଙ୍କର ଅସମ୍ମାନ ହେଉଛି, ୟାକୁ କେବେ ବି ସହି ହେବ ନାହିଁ। ଦ୍ୱିତୀୟରେ, ଆମ ଦେଶର ରାଷ୍ଟ୍ରପତି ଜଣେ ଗୌରବମୟୀ ଆଦିବାସୀ ମହିଳା ଏବଂ ଆମର ଆଦିବାସୀ ବର୍ଗର ଲୋକଙ୍କ ପ୍ରତି ଯେଉଁ ସମର୍ପଣ ରହିଛି ତାର ଇଏ ହେଉଛି ନିଦର୍ଶନ। କିନ୍ତୁ ତୃଣମୂଳ କଂଗ୍ରେସର ମନ୍ତ୍ରୀ ତାଙ୍କୁ ଅପମାନିତ କରି ନିଜକୁ ଆଦିବାସୀ ବିରୋଧୀ ବୋଲି ମଧ୍ୟ ପ୍ରମାଣିତ କରିଛନ୍ତି। ତୃଣମୂଳ କଂଗ୍ରେସ ମହିଳା ବିରୋଧୀ, ଆଦିବାସୀ ବିରୋଧୀ ଏବଂ ଦେଶର ସାମ୍ବିଧାନିକ ମର୍ଯ୍ୟାଦା ପାଇଁକି ଏଙ୍କର କୌଣସି ଶ୍ରଦ୍ଧା ନାହିଁ, କୌଣସି ସମ୍ମାନ ନାହିଁ ବୋଲି ପ୍ରମାଣିତ କରିଛନ୍ତି। ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀକୁ ଅପମାନିତ କରିବା, ତାର ମର୍ଯ୍ୟାଦାକୁ କ୍ଷୁର୍ଣ୍ଣ କରିବା ପାଇଁକି ଚେଷ୍ଟା କରିବା, ଇଏ କୌଣସି ଗୁଣରେ ଦେଶଦ୍ରୋହଠୁ କମ୍ ନୁହେଁ ବୋଲି ମୁଁ ଅନୁଭବ କରୁଛି ଏବଂ ୟାକୁ ଘୋର ନିନ୍ଦା କରୁଛି। କାହିଁକି ଖାଲି ବିଜେପି? ମୁଁ ଭାବୁଛି ଯେ ଦେଶର 130 କୋଟି ଜନତା ଆଜି ଉତ୍କ୍ଷିପ୍ତ, ତାଙ୍କ ମନ ଆନ୍ଦୋଳିତ, ଯେ ଗୋଟେ ରାଷ୍ଟ୍ରୀୟ ସ୍ତରର ରାଜନୈତିକ ଦଳର ଜଣେ ମନ୍ତ୍ରୀ, ଜଣେ କ୍ୟାବିନେଟ୍ ମନ୍ତ୍ରୀ ଦେଶର ରାଷ୍ଟ୍ରପତିଙ୍କ ଉପରେ ଏଭଳି ହୀନ କଟୁ ମନ୍ତବ୍ୟ ଦେଇପାରିଲେ, ମୁଁ ଭାବୁଛି ଯେ ବିଭିନ୍ନ ବର୍ଗର ଲୋକ, ବିଭିନ୍ନ ସମାଜର ଲୋକ, ବିଭିନ୍ନ ଅନୁଷ୍ଠାନ ସହିତ ଯୋଡ଼ି ହୋଇଥିବା ଲୋକ ଆପେ ଆପେ ସ୍ୱତଃପ୍ରୋତ ଭାବରେ ରାଜରାସ୍ତାକୁ ଓହ୍ଲାଇ ସାରିଲେଣି। ଭାରତୀୟ ଜନତା ପାର୍ଟି ତ ନିଶ୍ଚିତ ଭାବରେ ତାର ଉଦ୍ବେଗ ପ୍ରକାଶ କରୁଛି ଏବଂ କରିବ ମଧ୍ୟ, କିନ୍ତୁ ଇଏ ରାଜନୀତିରୁ ଉର୍ଦ୍ଧ୍ୱର କଥା। ଏଠି କୌଣସି ଭାରତବାସୀ ଶାନ୍ତିରେ ଶୋଇପାରିବେନି, ଏଇଟା ଜାଣିକିରି ଯେ ତାଙ୍କର ମହାମହିମ ରାଷ୍ଟ୍ରପତିଙ୍କୁ ଅପମାନିତ କରାଯାଇଛି। ଦେଖନ୍ତୁ, ରାଷ୍ଟ୍ରପତି କୌଣସି ବ୍ୟକ୍ତି ନୁହନ୍ତି, ଇଏ ହେଉଛି ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀ। ଆମେ ପଦବୀକୁ ସମ୍ମାନ ଦେଉଛୁ, ଆମେ ଭାରତୀୟ ଗଣତନ୍ତ୍ରକୁ ସମ୍ମାନ ଦେଉଛୁ, ଆମେ ଭାରତୀୟ ସମ୍ବିଧାନକୁ ସମ୍ମାନ ଦେଉଛୁ। ଯେତେବେଳେ ଏଭଳି ବ୍ୟକ୍ତିଗତ ଟିପ୍ପଣୀ ଦିଆଯାଏ, ଏଇଟା ଆମର ଆଇନ ବି ୟାକୁ ଗ୍ରହଣ କରିବ ନାହିଁ,
ଆଉ ଆମର ଯେଉଁ ଭାରତୀୟ ପରମ୍ପରା ରହିଛି, ଯେଉଁ ଆମର ମହିଳାଙ୍କ ପ୍ରତି ଆଧ୍ୟାତ୍ମିକ ପରମ୍ପରା ରହିଛି, ତାକୁ ମଧ୍ୟ ୟାକୁ ମଧ୍ୟ ଗ୍ରହଣ କରିପାରିବ ନାହିଁ। ସର୍ବୋଚ୍ଚ ସାମ୍ବିଧାନିକ ପଦବୀକୁ ଅପମର୍ଯ୍ୟାଦା କରିବା, ଅପମାନିତ କରିବା ଆଇନଗତ ଦିଗରୁ ଦେଖିଲେ ଦଣ୍ଡନୀୟ ଅପରାଧ ମଧ୍ୟ, ଏବଂ ସାମ୍ବିଧାନିକ ଦୃଷ୍ଟିକୋଣରୁ ଦେଖିଲେ ମଧ୍ୟ, ସାମାଜିକ ଦୃଷ୍ଟିକୋଣରୁ ଦେଖିଲେ ମଧ୍ୟ ଇଏ କେବେ ବି ଗ୍ରହଣୀୟ ନୁହେଁ। ମହିଳାଙ୍କ ପ୍ରତି ଅପମାନଜନକ କଥା ମଧ୍ୟ ଗ୍ରହଣୀୟ ନୁହେଁ, ଆଦିବାସୀମାନଙ୍କ ପ୍ରତି ଅପମାନଜନକ କଥା ମଧ୍ୟ ଗ୍ରହଣୀୟ ନୁହେଁ। ମୁଁ ତ ଭାବୁଛି ଇଏଙ୍କ ଉପରେ ମଲ୍ଟିପୁଲ ଦଫା ଲାଗିବ। ଯେଉଁଭଳି ଭାବରେ ଇଏ ଟିପ୍ପଣୀ ଦେଇଛନ୍ତି, ଇଏ TMCର ମନ୍ତ୍ରୀ, ୟାଙ୍କୁ ମଲ୍ଟିପୁଲ ଦଫା ଲାଗିବ। ଇଏ ସବୁ ପ୍ରକାରର ସବୁ ବିଭିନ୍ନ ଜାତି ବର୍ଗଙ୍କୁ ଅପମାନିତ କରିବାର ଦଣ୍ଡରେ ଦଣ୍ଡିତ ହେବେ, ଦୋଷରେ ଦଣ୍ଡିତ ହେବେ, ଏବଂ ମହିଳାଙ୍କୁ ଅପମାନିତ କରିବା ଦୋଷରେ ମଧ୍ୟ ଦଣ୍ଡିତ ହେବେ, ଏବଂ ରାଷ୍ଟ୍ରପତିଙ୍କୁ ଅପମାନିତ କରିବା ଦୋଷରେ ମଧ୍ୟ ଦଣ୍ଡିତ ହେବେ। ଦେଖନ୍ତୁ, ପ୍ରତିବାଦର ସ୍ୱର ତ ଉଠିବ କିଛି। ମୁଁ ଯେମିତି କହିଲି, କିଛି ସାମ୍ବିଧାନିକ ପଦବୀ ଉପରେ ଆପଣ କେବେ ବି ପ୍ରଶ୍ନବାଚୀ ସୃଷ୍ଟି କରିପାରିବେ ନାହିଁ, ଏବଂ ଭାରତର ମହାମହିମ ରାଷ୍ଟ୍ରପତି ସେଭଳି ଗୋଟେ ସାମ୍ବିଧାନିକ ପଦବୀ ଆମ ପାଇଁକି ସର୍ବୋଚ୍ଚରେ ସମ୍ବିଧାନର ଏକ ନମ୍ବରରେ ଭାରତର ରାଷ୍ଟ୍ରପତି, ରାଷ୍ଟ୍ରପତିଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିବା ଇଏ ଅତ୍ୟନ୍ତ ହୀନ ମନ୍ତବ୍ୟ। ଆଉ ମୁଁ ଭାବୁଛି ଯେ ୟାଙ୍କୁ କେବେ ବି କୌଣସି ବ୍ୟକ୍ତି ଗ୍ରହଣ କରିବ ନାହିଁ, କେଉଁ ବି ରାଜନୈତିକ ଦଳର ହଉ। ଇଏ ରାଜନୀତିର ବିଷୟ ହିଁ ନୁହଁ, ଇଏ ଆମର ସ୍ୱାଭିମାନର ବିଷୟ, ଆମର ସମ୍ମାନର ବିଷୟ, ଏବଂ ଆମେ ଆମ ସମ୍ବିଧାନକୁ ସୁରକ୍ଷା କରିବାର ବିଷୟ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରତ୍ୟେକ ଜିଲ୍ଲା, ସବ୍ ଡିଭିଜନ, ବ୍ଲକ ସବୁଠି ଆନ୍ଦୋଳନ ପ୍ରତିବାଦ ହେବ, ଏବଂ ଇଏ ଯେଉଁ ମନ୍ତ୍ରୀ TMCର ଅଖିଳ ଗିରି, ତାଙ୍କ ନାଁରେ ବି ବିଭିନ୍ନ ଜାଗାରେ FIR ଅଲରେଡି ଦିଆଗଲାଣି, ତାଙ୍କୁ ଗିରଫ କରାଯିବାର ଦାବି ରହିବ, ଏବଂ ତାଙ୍କୁ ତାଙ୍କର ମନ୍ତ୍ରୀ ପଦରୁ ତୁରନ୍ତ ବହିଷ୍କାର କରିବାର ଦାବି ରହିବ।